ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ବ୍ରହ୍ମାୟଣୀ ଠାକୁରାଣୀ ମାଙ୍କୁ ମଧ୍ୟ ନାକଟି ବୋଲି ସମ୍ବୋଧନ କରାଯାଇଥାଏ। ପବିତ୍ର କୁମାର ପୂର୍ଣ୍ଣିମା ତିଥିରେ ମା ବ୍ରହ୍ମାୟଣୀଙ୍କର ପ୍ରସିଦ୍ଧ ଯାତ୍ରା ଗୋତମରା ଗ୍ରାମରେ ଅନୁଷ୍ଠିତ ହୋଇଥାଏ। ତେବେ ଆସନ୍ତୁ ସମସ୍ତେ ମିଶି ମାଙ୍କର ଜୟଗାନ କରିବା। ବାର୍ଷିକ ଯାତ୍ରା ବାଭୁଣାଗଳ ବୋଲି ଗୋଟେ ଜାଗା ଥିଲା, ସେଠି ବ୍ରାହ୍ମଣ ପୂଜା କରୁଥିଲା। ସେ ବ୍ରାହ୍ମଣ ଯେତେବେଳେ ପୂଜା କରୁଥିଲା, ତାଙ୍କର କ'ଣ ହେଲା ନା, ତାଙ୍କ ସେଠି ଥିଲେ ମୁସଲମାନ କିଛି, ତାଙ୍କ ଭିତରେ ଗଣ୍ଡଗୋଳ ହେଇକିନା ୟା ପୁଅ ଯେତେବେଳେ ମରିଗଲା, ସେ ବାଭୁଣାଗଳରେ ତାକୁ ଆମର ବ୍ରହ୍ମାଣୀ ପୂଜା ଯେତେବେଳେ କରୁଥିଲେ, ବ୍ରହ୍ମାଣୀକୁ ମାନେ ତାକୁ ପୋତି ଦେଇନା, ସେ ପଳେଇଗଲେ ଅନ୍ୟ ଦେଶକୁ। କାଳକ୍ରମେ ଗଡ଼ସାହିରେ କହ୍ନେଇ ଦେଲା ବୋଲି ଜଣେ ଆମର ପତିଆର ବାହାରିଲେ, ସିଏ କହିଲେ ଏଇଠି ଏମିତି ଅଛନ୍ତି। ସେଇଠୁ ବାହାର କାହିଁକିନା ଅନ୍ୟ ଜାଗାକୁ ଆମର ଏଇ ଯେଉଁ ଯାତ୍ରା ହେଉଛି ସେଠିକି ଉଠେଇ ନେଲେ, ସେ ବ୍ରହ୍ମାଣୀଙ୍କୁ ପୂଜା ଯେଉଁ ସ୍ଥାପନା କଲେ। ତାପରେ କେଉଁଝରରୁ ଏମାନେ ଆସିଥିଲେ, ସେ ଆସିକିନା ସେଥିରେ ପୂଜକ ହିସାବରେ ତାଙ୍କ ବଂଶର ପୁରୁଣା କହିପାରିବିନି ବୈଶ, କିନ୍ତୁ ସେଇ ଅନୁସାରେ ସେ ଆସୁଦା ଏମିତି ପୂଜା କରି ଆଣୁଛନ୍ତି। ଗ୍ରାମବାସୀ ମହାସଭା ଗୋଟେ ହୋଇକିନା ପ୍ରତି ସାହିରୁ ସମସ୍ତେ ଯାଇ କିପରି କ'ଣ ସଫା ହେବ, କିପରି ମଣ୍ଡପ ଚୂନଫୁନ ହେବ, ଏଇ ରକମର ଯେତେ ଏଇ ଦାୟିତ୍ୱ ଯିଏ ନେବ ତାହା ସବୁ ବିଷୟ ମାନେ ହେଲେ ନିଷ୍ପତ୍ତି ହୁଏ। ତାପରେ ଆମର ଗ୍ରାମବାସୀମାନଙ୍କର ମାନେ ଝାଡ଼ୁ ବି ଆରମ୍ଭ କରନ୍ତି, ଯେଉଁ ସ୍ତ୍ରୀମାନେ ଯାଇନା ତାଙ୍କର ମଣ୍ଡପ ସଫାସୁଫି କରନ୍ତି, ଆଉ ଗ୍ରାମବାସୀ ଚାନ୍ଦା ଫାନ୍ଦା କରି ନାଚ ଫାଚ ଅଗଡ଼ଗୋଡ଼ ପଟୁଆର ଫଟୁଆର ଯେତେ ବାଜା ଫାଜା ଅଗଡ଼ଗୋଡ଼ ସବୁ ସବୁ ଗ୍ରାମବାସୀ ବୁଝି ସବୁ। ତା'ପରେ ପୂଜା ଦିନ ପ୍ରଥମେ ତିଆ ଘରେ ଆମର ହେବ ମାନେ ମାଜଣା, ମାଜଣା ସରିଲା ପରେ ଏଇ ଭଗବତ ଯେତେ ପୂଜା ଯାହା ଥିବ ତାଙ୍କର ଭାର ସବୁ ଏଠୁ ଯିବ। ଅନେକ ପଟୁଆର ଅଛି, ବାଜାବାଲା, ଗୋପାଳବାଲା, ପାଇକବାଲା, ଛତିବାଲା, ଏଇ ଅନେକ ରକମର ବାଜା ଫାଜା ବାଜି। ଆମର ଗୋତମର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀ ନାମରେ ପରିଚିତ, ପ୍ରକୃତ ନାମ ତାଙ୍କର ବର୍ତ୍ତମାନ ଏହାକୁ ନାଟି ଯାତ୍ରା ବୋଲି ପ୍ରତ୍ୟେକ ଦର୍ଶୀମାନେ କହୁଛନ୍ତି। ଏହାର ବହୁତ ଅପୂର୍ବ ମହିମା, ଆମର ଦଶହରା ପରଠାରୁ ତା'ର ନୀତିକାନ୍ତି ଚାରିଦିନ ଧରି ଚାଲେ। ଆମର କୁମାର ପୂର୍ଣ୍ଣମୀ ପୂର୍ବ ଦିନ ମାଆଙ୍କୁ ଅନ୍ନ ଭୁଅ ଦେଇ ତାଙ୍କୁ ଏକବାର ରଖାଯାଏ। ଦେହୁରୀ ବି ସେଇଠି ଆମର ଯେଉଁ କାଳିସୀ ଆସୁଛନ୍ତି, ସେ ଦୁଇ ଜଣ ବି ସେଇ ପ୍ରସାଦ ପାଇବେ, ସେ ବି ବାର ରହିବେ। ଆମର ସକାଳୁ ମାଆଙ୍କର ସ୍ନାନ ତର୍ପଣ ହେବ, ସ୍ନାନ ତର୍ପଣରେ ଅଁଳା, ଲହୁଣୀ, ହଳଦୀ, ଚୁଆ ଚନ୍ଦନରେ ସ୍ନାନ କରିବେ। ତାପରେ ସକାଳ ତାଙ୍କର ଆଳତୀ ହେବ। ତାପରେ ପରେ ଏଗାରଟା ସାଢ଼େ ଏଗାରଟା ବେଳକୁ ତା'ର ନୀତିକାନ୍ତିରେ ପୂଜା ଆରମ୍ଭ ହେବ। ସେ ପୂଜାଟା ହେଲା ବାଘୁଆ ପୂଜା, ବାଘଗେଣ୍ଡି ଭିତରେ ତା'ର ପୂଜନ ପୂଜନ ହେଲା ପରେ ଗ୍ରାମବାସୀ ଆମର ତାଙ୍କର ସବୁ ଠାକୁରାଣୀଙ୍କର ନୀତିକାନ୍ତି ନେଇକି ଯେଉଁ ଭାର ସବୁ ଆସେ, ଦହିହାଣ୍ଡି, ଉଖୁଡ଼ା, ଚାଉଳ, ସେ ଭାର ଆସେ, ତାକୁ ନେଇ ଦୁଇଟା ଗୋଟେ ଦୁଇଟା ଭିତରେ ଗ୍ରାମ ପରିଭ୍ରମଣ ମା କରନ୍ତି। ଗାଁ ପରିଭ୍ରମଣ କଲାପରେ ମାଆ ଯାଇ ତାଙ୍କ ପୀଡ଼ ଆସ୍ଥାନରେ ବିରାଜମାନ ହୁଅନ୍ତି।
ଗ୍ରାମ ଭ୍ରମଣ ପରେ ମା ତାର ବାର୍ଷିକ ଯେଉଁ ପିଢ଼ ଅଛି ସେ ପିଢ଼ରେ ବିରାଜମାନ କରନ୍ତି। ସେଠି ମା ବିରାଜମାନ କରୁ କରୁ ହଜାର ହଜାର ସଂଖ୍ୟାରେ ଛୁଆଙ୍କର ସବୁ ମୁଣ୍ଡନ ହୁଏ। ନୀତିକାନ୍ତି ସେଠି ଗଲେ ମା ଶୀତଳନ ପାଇବେ, ସ୍ନାନ କରିବେ, ତାଙ୍କର ପଞ୍ଚାମୃତ ଭୋଗ ଲାଗି ହେବ। ସେଇଠି ଯେଉଁମାନେ ସବୁ ଚୁଟି ନଣ୍ଡନ କରିଥିବେ ସେଠି ଛୁଆମାନେ ଉପବାସ ରହି ସେମାନେ ଦର୍ଶନ କରନ୍ତି। ଶହ ଶହ ମହିଳାମାନେ ଧାରଣାରେ ପଡ଼ିଥାନ୍ତି କାହାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଯାହା ଯିଏ ମାନସିକ କରିଛି ସେ ନିଶ୍ଚିତ ଭାବରେ ଫଳପ୍ରଦ ହୋଇଛି। ତେଣୁକରି ସମସ୍ତଙ୍କର ମା ଉପରେ ଅକ୍ଲାନ୍ତ ବିଶ୍ୱାସ ରହିଛି। ମାଆଙ୍କର ଯାତ୍ରା ହେଉଛି ଦୁଇ ତିନି ଦିନ, ଯିବେ ଗୋଟେ ଦିନ ବିଡ଼କୁ, ଗୋଟେ ଦିନ ରହିବେ, ତା ପରଦିନ ପ୍ରତ୍ୟାବର୍ତ୍ତନ କରିବେ। ସେ ଭିତରେ ଆମର ଗ୍ରାମବାସୀବୃନ୍ଦ ଦୁନିଆ ନାଚ ପାଟି ଆଣୁଛନ୍ତି, ବହୁତ ବହୁତ ବଡ଼ ବଡ଼ ଦୋକାନ ବି ଆସୁଛନ୍ତି।